ଲଙ୍ଗଳା କରି ଭିଡ଼ିଓ ବନେଇଦେବି, ଆଉ ମୁଁ କଲେକ୍ଟରକୁ ନିବେଦନ କରିବି, ମୁଁ ଯଦି ଲଙ୍ଗଳା ହେବି ତାହେଲେ ଆମ ଦେଶ ବି ଲଙ୍ଗଳା ହେବ, ଆଉ ମୁଁ ଯଦି ଆଜି ମରିଯାଏ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ କିଛି ବି କ୍ଷତି ହୁଏ କିମ୍ବା କ୍ଷତି ପହଞ୍ଚେ, ସେଥିପାଇଁ କଲେକ୍ଟର ଦାୟୀ ରହିବେ, ତହସିଲଦାର ଦାୟୀ ରହିବେ, ଆଉ ପ୍ରଶାସନ ଦାୟୀ ରହିବା ସହିତ ଯେଉଁମାନେ ଆମ ଘରେ ବସି ଉଦ୍ୟମ କରିଥିଲେ ମାରିଦେବା ପାଇଁ ସେମାନେ ଦାୟୀ ରହିବେ। ପିକେ କାନୁନଗୋଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେଇଯାଏ ତାହେଲେ ମୁଁ ମଧ୍ୟ ସୁଇସାଇଡ୍ କରିବି, ଆଉ ସେଥିପାଇଁ ଦାୟୀ ରହିବ ପ୍ରଶାସନ। ଶୁଣିଲେ ତ କେମିତି ଉତ୍ପାଦ କରୁଛନ୍ତି ବାଲି ମାଫିଆ, କେନ୍ଦ୍ରାପଡ଼ାରେ ମାତିଛନ୍ତି ବାଲି ମାଫିଆ। ବାଲି ମାଫିଆଙ୍କ ଖୁଲମ ଖୁଲା ଦାଦାଗିରି, ଘରେ ପଶି ମାଡ଼ ମାରିବାକୁ ପଛାଉନାହାନ୍ତି ମାଫିଆ ଗ୍ରୁପ। ଜିଲ୍ଲା ପ୍ରଶାସନର ସୁରକ୍ଷାରେ ବଢ଼ୁଛି ମାଫିଆଙ୍କ ବଳ, ଆଉ ବଳକୁ ଦ୍ୱିଗୁଣା କରୁଛନ୍ତି ରାଜନେତା, ଆଉ ମାଫିଆଙ୍କ ସୁରକ୍ଷାରେ ବାହାରିଛି ଖୋଦ ପୋଲିସ ପ୍ରଶାସନ। ଆଉ ବିବାଦକୁ ଆସିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ମଧୁକର ସନ୍ଦୀପ ସମ୍ପତ, ଆଉ ବିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ସାରା ଜିଲ୍ଲାରେ ଥିବା ସମସ୍ତ ନଦୀରୁ ବେଆଇନ ଭାବେ ଚାଲିଛି ବାଲି ଉଠାଣ, ରାତିରେ ଉଠୁଛି ବାଲି ଆଉ ଦିନରେ ବି ଉଠୁଛି ବାଲି। ସମସ୍ତ ଆଇନ କାନୁନକୁ ଫୁ କରିଦେଇଛନ୍ତି ମାଫିଆମାନେ, ନଦୀ ଗର୍ଭରେ ମେସିନ ଲଗାଇ ଉଠାଯାଉଛି ହଜାର ହଜାର ଟ୍ରିପ୍ ବାଲି, ଆଉ ଚେଇଁ ଶୋଇଛି କେନ୍ଦ୍ରାପଡ଼ାର ପ୍ରଶାସନ। ଆଉ ବେଆଇନ ବାଲି ଚାଲାଣ ବିରୋଧ କରିବାରୁ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଲୋକେ। ଆକ୍ସନ ନେବା ପାଇଁ ଥାନା ତ ନେଲାନି ନା କିଛି ଶୁଣିନି। ହଁ, ଏ ପରେ ଗୋଟା ଗୋଇଠା ପକେଇଛନ୍ତି ସେ ଗୁଣ୍ଡା ପିଲା, ଏ ଜଙ୍ଘ ଫୁଲିଛି, ବାଲି ଚୋରାରେ ବିକୁଛନ୍ତି, ଆମେ କହିଲେ ଆମ ଘରେ ପଶିକିରି ମାଡ଼ ମାରୁଛନ୍ତି, ଟେକି ନେଇକିରି ମାରିବାକୁ ଧମକ ଦେଉଛନ୍ତି, ଆଉ ଥାନା ଆଶ୍ରୟ ନେଲୁ, ଥାନା ବାଲା ବି ଏପର୍ଯ୍ୟନ୍ତ କିଛି ଆମର ଷ୍ଟେପ୍ ନେଲେନି। ବାଲି ଯେହେତୁ ଅଭିଯୋଗ କଲାପରେ ମାଫିଆମାନେ ତାଙ୍କର ବାଲିଚୋରା ମାଫିଆମାନେ ତାଙ୍କର ରାସ୍ତା ସଜାଡ଼ିବା ପାଇଁ ଉଦ୍ୟମ କରିଥିଲେ, ଏବଂ କିଛି ବଜୁରୀ ଆଣି ଖାଲ ଜାଗା ଏବଂ ଯେଉଁଠି ସବୁ ହାଇବା ପଶି କ୍ଷତି କରିଥିଲା ସେସବୁ ଜାଗାରେ ପକାଇଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଏହା କେବେ କ୍ଷତିର ପୂରଣ ଯୋଗ୍ୟ ନୁହେଁ। ସୋ ମୁଁ କଲେକ୍ଟରକୁ ଆଉ ଥରେ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ନିବେଦନ କରିବି, ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆମେ ଯାଇ ଧାରଣା ଦେବୁ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ। କେନ୍ଦ୍ରାପଡ଼ାବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଲୁଣା, ଚିତ୍ରୋତ୍ପଳା, ପାଇକା, କେରାଣ୍ଡିଆ, ମହାନଦୀ, ବ୍ରାହ୍ମଣୀ ଓ ବିରୂପା ନଦୀରୁ ପ୍ରତିଦିନ ହଜାର ହଜାର ଟ୍ରକ୍ ବାଲି ଚୋରାଚାଲାଣ ହେଉଛି। ଆଉ ଏ ଦେଖନ୍ତୁ ଗାଁ ରାସ୍ତାର ପରିସ୍ଥିତି, ଗାଁ ରାସ୍ତା ନୁହେଁ ତ ଜାତୀୟ ରାଜପଥ, ଆଉ ବାଲି ମାଫିଆଙ୍କ ଶହ ଶହ ଗାଡ଼ି ଯିବା ଆସିବା ଫଳରେ ଘରେ ଘରେ ଏବେ ଯକ୍ଷ୍ମା ରୋଗୀ। ହେଲେ ଏ କଥା ଉପରେ ନା ନଜର ପଡ଼ୁଛି ଜିଲ୍ଲା ପ୍ରଶାସନର, ନା ନଜର ପଡ଼ୁଛି ରାଜସ୍ୱ ବିଭାଗର, ଆଉ ସବୁ ଦେଖି ନ ଦେଖିଲା ପରି ରହିଛନ୍ତି ତହସିଲଦାର। ଦେଖନ୍ତୁ କେମିତି ଗାଁ ରାସ୍ତାରେ ବଡ଼ ବଡ଼ ହାଇୱା ଯିବା ଦ୍ୱାରା ଲୋକମାନଙ୍କର ଘର କାନ୍ଥରେ ଫାଟ ସୃଷ୍ଟି ହେଲାଣି, ଆଉ ଦେଖନ୍ତୁ ଏଠି କେମିତି ନଦୀରୁ ଉଠାଯାଉଛି ବାଲି। ପ୍ରଶାସନ ଓ ରାଜସ୍ୱ ବିଭାଗର କର୍ମଚାରୀଙ୍କ ମିଲି ଭଗତରେ ଲୁଟ୍ ଚାଲିଥିବା ବେଳେ ସୁରକ୍ଷା ଦେଉଛନ୍ତି ପୋଲିସ ବିଭାଗର କର୍ମଚାରୀ। ଆପଣଙ୍କର ମାଇନିଂ କହିଲେ ଆପଣଙ୍କର ମାଟି ଆଉ ବାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପରିମାଣରେ ଚାଲିଛି ତାକୁ ଧରିବା ପାଇଁ ସରକାରୀ କିଛି ବ୍ୟବସ୍ଥା କରୁନାହାନ୍ତି, ବରଂ ସରକାର ତାକୁ ପ୍ରୋତ୍ସାହନ ଦେଉଛନ୍ତି। ଆପଣଙ୍କର ଇଲିଗାଲ ବାଲି ଘାଟରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ନେତାମାନେ ଅଛନ୍ତି ସେମାନେ କେବଳ ପିସି ନେଇକି ଚଳୁଛନ୍ତି, ସେମାନେ ବାଲି ନେଉଛନ୍ତି, ଇଏ ତାଙ୍କଠୁ ବଟି ଆଦାୟ କରୁଛନ୍ତି, ଏଇଟା ସିଧାସଳଖ କଥା। ତେଣୁ ଆମର ସ୍ପଷ୍ଟ ଭାବରେ କହିବା କଥା ହେଉଛି ଯେ ଏ ସମ୍ପର୍କରେ ତହସିଲ ପ୍ରଶାସନ, ସ୍ପେଶିଆଲି ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତାହେଲେ ଦରକାର ପଡ଼ିଲେ ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ। କଲେକ୍ଟର ତ ନିଜେ ବାଲି ଚୋରାଚାଲାଣ କରୁଛନ୍ତି, ଆମେ ଯାହା ଭାବୁଛୁ କଲେକ୍ଟର ନିଜେ ଚୋରାଚାଲାଣ କରୁଛନ୍ତି, ଆଉ ସେ ବ୍ୟବସ୍ଥା ନିଜେ ସଂଶ୍ଲିଷ୍ଟ, ତେଣୁ ଆମେ କହିବା କାହାକୁ, କାହା ପାଖରେ ଅଭିଯୋଗ କରିବା। ରେଲୱେ ଷ୍ଟେସନ ପାଇଁ ଯାଉଛି ବାଲି, ଏନ୍ଏସ୍ ନିର୍ମାଣ ପାଇଁ ଯାଉଛି ବାଲି, ବାଲି ଚୋରାଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆ, ଆଉ ସବୁ ଦେଖି ନ ଦେଖି ଚୁପ୍ ରହୁଛି ରାଜସ୍ୱ ବିଭାଗ। କାହିଁକି ଚୁପ୍ ରହୁଛନ୍ତି ତହସିଲଦାର, କାହିଁକି ଚୁପ୍ ରହୁଛନ୍ତି ଜିଲ୍ଲାପାଳ? କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ ହେଉଥିବା ବେଳେ କାହିଁକି ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ମୁହଁରେ ତୁଣ୍ଡି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।